ବନ୍ଧୁଗଣ ନମସ୍କାର, ଜେମା ସୋଲି। ଆଜି ମୁଇଁ ଗୁଟେ ଟପିକ୍ ନେଇକିରି ଆସିଛେ। ସେ ଟପିକ୍ଟା ହଉଛେ ଚାଟୁକାରିତା, ନେତାମାନଙ୍କର ଚାଟୁକାରିତା କରିକରି ଆମର କିଛି ଡାକ୍ତର ବନ୍ଧୁ ବି ନେତା ପାଲଟି ଯାଇଛନ୍। କିଛି ଅଛନ୍ ମନ୍ତ୍ରୀଙ୍କ ଦଲାଲଗିରି କରୁଛନ୍, କିଛି ଡାକ୍ତର ବି ଅଛନ୍, ଅନ୍ୟ ପ୍ରଫେସନ ଲୋକ ଅଛନ୍, କିଛି ଡାକ୍ତର ବନ୍ଧୁ ସେମାନେ ବି ନେତାଙ୍କର ଚାମଚାଗିରି କରିକରି ନେତା ପଛାଡ଼େ ଝାରସୁଗୁଡ଼ାରେ ବୁଲୁଛନ୍, କେନ୍ ସମ୍ବଲପୁର ଗଲେ ବୁଲୁଛନ୍, ପେସେଣ୍ଟ ଦେଖ୍ବାର ଛାଡ଼ିକରି। ଏ ରୀତିଟା ଠିକ୍ ନୁହେଁ। ଆଇସିୟୁ ଫୋନ୍ କରିଦେଲା ନେତାର କେନ୍ ଲୋକ ଗୁଟେ, ସାଙ୍ଗେ ସାଙ୍ଗ ଆଇସିୟୁ ବେଡ଼୍ ଥଉନି ତ ତାକେ ମିଳିଯିବା। କିନ୍ତୁ ଗୋଟେ ଗରିବ ଲୋକଟେ ତଳେ ଶୋଇଥିବା, ତାର କେହି ନେଥନ୍, କିନ୍ତୁ ତାର ଲାଗି କିଛି ରେକମେଣ୍ଡେସନ୍ ନେଇଥାଏ। ଯେହେତୁ ସେ ଗରିବେ, ସେ ଗରିବେ ବୋଲିକରି ତାର କିଛି ଅଧିକାର ନେ ଯିବାର ଦୁର୍ଭାଗ୍ୟର କଥା। କିନ୍ତୁ ଗୋଟେ ନେତା ମନ୍ତ୍ରୀ ଫୋନ୍ ଆସିଯାଉଛେ, ଫାଟ କରି ଆଇସିୟୁ ମିଳିଯାଏସି। ଛି, ବେହିଆ ବେଲଜ୍ଜା, ଡାକ୍ତର କାହାର ଲାଗି ହେଇଛ? ଗୋଟେ ଚିକିତ୍ସକ ଲାଗି, ଗୋଟେ ରୋଗୀଙ୍କ ଲାଗି। ତୁମ ପାଖରେ ଫେଲୋ ଫିଲିଂ ନାଇଁନ? ଗୋଟେ ଲୋକଟେ ତଳେ ଶୋଇକି ମରୁଛେ, ତାର କେହି ନାଇଁନ, ଗୋଟେ ବୁଢ଼ା ବୁଢ଼ୀ ଶୋଇଛନ୍, ବୁଢ଼ାର କେହି ନାଇଁନ, ବୁଢ଼ୀକେ ଆଇସିୟୁ ମିଳିବାର କଥା। କିନ୍ତୁ ଦୁର୍ଭାଗ୍ୟର କଥା, ସେ କହି ନାଇଁ ପାର୍ବା, ବଡ଼ିକେ ତଳେ ରହିଛେ, ଚୁପଚାପ ରହିଛେ, ତାର କେହି ଦେଖ୍ବା ଲାଗି ନାଇଁ। ବଡ଼ା ଦୁର୍ଭାଗ୍ୟର କଥା। କିନ୍ତୁ ତାର ଆଇସିୟୁ ସିଚୁଏସନ୍ 90, 40, 60 ତ ସତୁର ତ ତାହାକେ ନାଇଁ ମିଳେ। ରେକମେଣ୍ଡେସନ୍ ନେତା ଆସିଗଲା, ସମସ୍ତେ ଲାଗିଯିବେ, ଗୋଟେ ଇନଷ୍ଟିଚ୍ୟୁସନ୍ର ସମସ୍ତେ ଲାଗିଯିବେ। କିନ୍ତୁ ଗୋଟେ ଗରିବ ଲୋକ ଲାଗି କେହି ନାଇଁ ଲାଗନ୍। କାଁ ହେଲା ଯେ, କାଁ ତାର ଯିବାର ଅଧିକାର ନାଇଁନ? ମୋର ପରେ ଆକ୍ସନ୍ ନିଅ, ମୋର ଦରକାର ନାଇଁନ। କୌଣସି ନେତା ମନ୍ତ୍ରୀ ହଉ ବା ଯିଏ ବି ହଉ, ମୋର ଲାଗି ସବୁ ରୋଗୀ ସମାନ। ଆରେ କୁର୍ବାନ ହେଇଯିବ, ସେ ଚାକିରି ତ୍ୟାଗ କରିଦେଲେ ବେଟର୍ ହେଇଯିବା। ଯଦି ଗୋଟେ ଗରିବ ଜନତାକେ ମୁଇଁ ଯଦି ନିଜ ତା ସ୍ୱାର୍ଥ ଲାଗି ମୁଇଁ ଲଢ଼େଇ ନାଇଁ କରିପାରମି, ତାହାକେ ମୁଇଁ ଯଦି ରାଜ୍ୟ ଅଧିକାର ନେଇ ଦେଇପାରମି, ଲାଭ କାଣା? ଆମର କିଛି ଡାକ୍ତର ବନ୍ଧୁ ମନ୍ତ୍ରୀ ପହଞ୍ଚିଗଲା ହସ୍ପିଟାଲରେ, ତାର ଚାମଚାଗିରି ଆଇଛନ୍, ତାର ଗୋଡ଼ ମୁଡ଼ ଧୋଇବେ, ଜିନ୍ଦାବାଦ ଜିନ୍ଦାବାଦ ବୋଲିଆ ଯେନ୍ ଲୋକ, ଯେନ୍ ମଦୁଆ ଗଞ୍ଜୁଆ ଫୁଣ୍ ଲୋକମାନେ କହୁଛନ୍, ସେ ହାଲତ ଆମର କିଛି ଡାକ୍ତର ବନ୍ଧୁଙ୍କର ଅଛି। ସିନ୍ସିୟର ମୋଷ୍ଟ ଡକ୍ଟର୍ସ ଭୀମ ସାର୍, ପ୍ରଦୀପ ମହାନ୍ତି, ଡକ୍ଟର ସାଗ୍ନିକା ତ୍ରିପାଠୀ, ଦୁର୍ଭାଗ୍ୟର କଥା ତାଙ୍କର ପଛରେ ପଡ଼ିଯିବ, ତାଙ୍କର ପଛରେ ପଡ଼ବ, ଯେନ୍ ଡକ୍ଟରଟା ସିନ୍ସିୟର ମୋଷ୍ଟ ଚାଲିଛେ କାଣ? ଏଇଟା ଯେନ୍ ଡକ୍ଟର ମାନେ ସିନ୍ସିୟର ତାଙ୍କର ପଛରେ ପଡ଼ିଯିବ, ଯେନ୍ ଡକ୍ଟର ରୋଗୀମାନଙ୍କ ଭାବରେ ଭାବେ ତାଙ୍କର ପଛରେ ପଡ଼ିଯିବ ଅନୁଚିତ। ପଢ଼ିଲେ ପଢ଼, କିଛି ସମାଜସେବୀ ଅଛନ୍, କିଛି ଡାକ୍ତର ବନ୍ଧୁ ଅଛନ୍, କିଛି ପ୍ରେସ୍ ବନ୍ଧୁ ଅଛନ୍, ମିଶିଯାଉଛନ୍, ସମସ୍ତେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍। ଠିକ୍ ନୁହେଁ, ସେଟା ଠିକ୍ ନୁହେଁ। ଗୋଟେ ଗରିବକେ ନ୍ୟାୟ ଦେବାରଟା ହେଉଛି ଗୋଟେ ଡାକ୍ତର ପରମ କର୍ତ୍ତବ୍ୟ। ଡାକ୍ତର ପ୍ରଫେସନ୍ ନେଇଛ, ସେକ୍ରେଟରୀ ହିପୋକ୍ରେଟସ୍ ଓଥ୍ ନେଇଛ, ମୁଇଁ ମୋର ପ୍ରଫେସନ୍ ଏକେଷ୍ଟ ନାଇଁ କହିବା, କିନ୍ତୁ ପ୍ରଫେସନ୍ରେ ଯଦି ବୁରା ଚାଲ୍ବା, ଖରାପ ଜିନିଷ ଚାଲ୍ବା, ତାକେ ମୁଇଁ ବିରୋଧ ନିଶ୍ଚୟ କର୍ସି। ସେଟା ମୋର ଖାସିୟତ, ସେଟା ମୋର ପରମ ପରିଚୟ। ଯିଏ ବି ଅନ୍ୟାୟ କର୍ବା, ମୁଁ ତା ବିରୁଦ୍ଧରେ ଯାଏସି, ସେଟା ଯିଏ ବି ହଉ, ଯେଡ଼େ ବଡ଼ ଲୋକ ହଉ। କାରଣ ମୁଇଁ ଶପଥ ନେଇଛେ ହିପୋକ୍ରେଟସ୍ ଓଥ୍, ଯାହାକେ କହେସନ୍ ରୋଗୀର ସ୍ୱାର୍ଥ ନେଇକିରି। କିନ୍ତୁ ଯେନ୍ ବ୍ୟକ୍ତି ଅନେଷ୍ଟଲି କାମ କର୍ବା, ତାର ବିରୁଦ୍ଧରେ ଲାଗ୍ବାରଟା ଅନୁଚିତ। ଡକ୍ଟର ପ୍ରଦୀପ ମହାନ୍ତି, ୱାନ୍ ଅଫ୍ ଦ ମୋଷ୍ଟ ସିନ୍ସିୟର ମୋଷ୍ଟ ଡକ୍ଟର, ତାଙ୍କ ବିରୁଦ୍ଧରେ ଲାଗିଯିବ। ଡକ୍ଟର ସାଗ୍ନିକା ତ୍ରିପାଠୀ, ତାଙ୍କ ବିରୁଦ୍ଧରେ ଲାଗିଯିବ। ଡକ୍ଟର ପାର୍ଜୋଶୀ, ତାଙ୍କର ବିରୁଦ୍ଧରେ ଲାଗିଯିବ। ହୁଏ ଯେନ୍ ଡକ୍ଟର ଚୋରି କରୁଛି, ଡକାୟତ ପୁରା ଆଗ ଡକାୟତ, ନର୍ସିଂ ହୋମ୍ରେ ବସିକି ଦଲାଲି କରୁଛି, ହସ୍ପିଟାଲରେ ଦେଖ୍ବାର ନାଁ ନେନ, ସେ ଡକ୍ଟର ବିରୁଦ୍ଧରେ କାହିଁ ଲାଗ୍ବାର? ସେ ଡକ୍ଟର ବିରୁଦ୍ଧରେ କାହିଁ ଲାଗି ଲେଖ୍ବାର? କାହା ସାହସ ନିହେବାର ନେବାର? କାରଣ କାଣା? ତାଙ୍କର ବଟି ଖାଉଛ। କିନ୍ତୁ ଯେନ୍ ଡକ୍ଟରଟା ସିନ୍ସିୟର ମୋଷ୍ଟ, ତା ବିରୁଦ୍ଧରେ ଲାଗ୍ବ। କାଁ ହେଲା ଯେ, କାଁ ହେଲା ଯେ ଅନ୍ୟାୟ ଚାଲ୍ବା? କାଁ ହେଲା ଯେ ରେକମେଣ୍ଡେସନ୍ ଚାଲ୍ବା ହସ୍ପିଟାଲରେ? ହସ୍ପିଟାଲଟା ଗରିବ ଲୋକ ଲାଗି, ଗରିବ ଦୁଃଖୀ ଲୋକ ଲାଗି, ଯେନ୍ ହସ୍ପିଟାଲ ଯାହାର କେହି ନାଇଁନ, ତାହାକେ ବେଶୀ ପ୍ରାୟୋରିଟି ଦେବାର କଥା। କାରଣ ତାର ହେଉଛି କର୍ତ୍ତବ୍ୟ, ସେ କର୍ତ୍ତବ୍ୟରୁ ଆମେ ବିମୁ ଯଦି ବିମୁଛୁ, ମାନେ ଦୂରେ ରହୁଛୁ, ବୋଲେ ସେଟା ହେଉଛି ଆମର ପ୍ରଫେସନ୍ ପ୍ରତି ଦାରିଏ। ସେ ପ୍ରଫେସନ୍ ପ୍ରତି ନାହିଁ, ମୋର ପୁରା ସବୁବେଳେ ସମର୍ଥନ ଗରିବ ଜନତା ପ୍ରତି, ଯେ ସେ ସିନ୍ସିୟର ଡକ୍ଟରମାନଙ୍କ ପ୍ରତି, ଯେନ୍ମାନେ ନିଜର କର୍ତ୍ତବ୍ୟ ଲାଗି ସେମାନେ ସଭା ସର୍ବଦା ଥିସନ୍, ହେନ୍ତା ବି ଡକ୍ଟର ଅଛନ୍, ସବୁ ଡକ୍ଟର ସମାନ ନୁହଁ। କିନ୍ତୁ ଦଲାଳି କରିକି ଡାକ୍ତରମାନଙ୍କ ନେତାମାନଙ୍କର, ଆଜ୍ଞା ଆଜ୍ଞା,
ସାଧାରଣ କେତେ ଡାକ୍ତର ବନ୍ଧୁ ଅଛନ୍ ନେତାଙ୍କର ଘରେ ହାଜର ହେଇଯିବେ, ତାଙ୍କର ଘରର ଖୁସାମତ କରିବେ, ତାଙ୍କର ତାଙ୍କର ବାପା ମାଆ ପଢ଼ିଲେ, ତାଙ୍କର ନିଜେ ପଢ଼ିଲେ, ତାଙ୍କର ନୌକର ପଢ଼ିଲେ ବି ତାଙ୍କର ପୁରା ଏକଦମ ପୁରା ଉପରୁ ତଳ ତ ତେଲ ଲଗାବେ ସେମାନେ ଧନ୍ଦା କରୁଛନ୍ ବେହିଆ ଗୁଡ଼ାକ। କିନ୍ତୁ ଗରିବ ଲୋକଟେ ରହୁଛି ଯେତେବେଳେ କହୁଛେ ହେ ତମେ ଚୁପଚାପ ରହୁଛ, ଗରିବ ଲୋକ ସବୁ କିଏ ଗୋଟେ ସ୍ୱର ଉତ୍ତୋଳନ କରୁଛେ? କୌଣସି ବ୍ୟକ୍ତି ସ୍ୱର ଉତ୍ତୋଳନ ନାହିଁ କରେ, ସ୍ୱର ଉତ୍ତୋଳନ କେବେ ନାହିଁ କରେ କୌଣସି ଡାକ୍ତର। ଯେତେବେଳେ ଗୋଟେ ରୋଗୀଟି ସ୍ୱାର୍ଥ ତାର ହାନି ହେସି ସ୍ୱାର୍ଥ, ସେଟା ବି ଆମର ଦାୟିତ୍ୱ ହେ। ଯଦି ଆଖି ବନ୍ଦ କରିକି ପଳେଇଯିବା ତ ସବୁବେଳେ ଆମେ ସବୁବେଳେ କରି ଆସିଛୁ, ସେଥିଲାଗି ମୁଁ ବିରୁଦ୍ଧର ସମ୍ମୁଖୀନ ବି ହେଇଛେ। ଆଉ ଆମ ଡାକ୍ତର ଭିତରେ ବହୁତ ସିନ୍ସିୟର ଡାକ୍ତର ଅଛନ୍ତି, ତାଙ୍କର ଭିତରେ ଲାଗବାରଟା କେତେ ଦୂର ଯଥାର୍ଥ। ଡାକ୍ତରର ପରମ ଶତ୍ରୁ ଯେ ଆଉ ଜଣେ ଡାକ୍ତର କାହିଁ ହେଲା ଯେ, ରାଜନୀତି ଲୋକ ତ ରାଜନୀତି କରବା, କିନ୍ତୁ ଯେନ୍ ବ୍ୟକ୍ତି ସିନ୍ସିୟର ମୋଷ୍ଟ ଅନ୍ ତାଙ୍କ ବିରୁଦ୍ଧରେ ନାଇଁ ହେବାର କଥା, ଏଟା ବହୁତ ଅନ୍ୟାୟ। ଆଉ ମୋର ହିସାବରେ ଭାବସି ସବୁ ମାନେ ସବୁଥିରେ ଦୁଃଖର କଥା ଯେତେବେଳେ ଡାକ୍ତର ଗୋଟେ ନେତାର ଚାମଚା ହେଇଯାଇଛି, ଆରେ ଚାମଚା ବନବାର ଅଛି ଗୋଟେ ଗରିବ ପେସେଣ୍ଟ ବନ, ଆରେ ମୋତେ କହ ଚାମଚା ମୁଇଁ ହଁ ମୁଇଁ ସମ୍ଭାବିମାନ ସହିତ ମାନେ ଗର୍ବର ସହିତ କହିମି ହଁ ମୁଁ ଗୋଟେ ପେସେଣ୍ଟର ଚାମଚା ଗରିବ ଜନତା ସେ ଗରିବ ପେସେଣ୍ଟର ଚାମଚା ଯାହାର କେହି ନେନ, ମୋତେ କିଛି ସେଥିରେ ଲାଜ ନେଇ ସରମ ନେନ। କିନ୍ତୁ ଯେ ପ୍ରଫେସନରେ ପଶିଛ ରୋଗୀର ସ୍ୱାର୍ଥ ନେଇକରି ନିଜର ପ୍ରଫେସନାଲ ଡିଗ୍ନିଟି ରଖ, ପ୍ରଫେସନକେ ବେଇଜତ କରିବା କାହାର ଅଧିକାର ନେନ। ପ୍ରଫେସନ ତମର ଲାଗି ନୁହେଁ, ପ୍ରଫେସନକେ ଡିଗ୍ନିଟି ଅଛେ, ପ୍ରଫେସନଟା ହେଉଛି ମହାନ ପ୍ରଫେସନ, ଏ ପ୍ରଫେସନର ଡିଗ୍ନିଟି ବହୁତ ମହତ୍ୱପୂର୍ଣ୍ଣ। ନେତା ପଛରେ ଭାଗିକରି ତମେ ହେବାର ଅଛେ କୁକୁର ହେଇଯ, ସେ କୁକୁରମାନେ ଅଛନ୍ ଝାରସୁଗୁଡ଼ାରୁ ଆରମ୍ଭ କରି ସମ୍ବଲପୁର ତକ ବୁଲୁଛନ୍, ସମ୍ବଲପୁର ଆରମ୍ଭ କରିକି ନେତା ଯଦି ଭୁବନେଶ୍ୱର ଭୁବନେଶ୍ୱର ପଛରେ ବୁଲୁଛନ୍, ଏଇଟା ହେଉଛି ତାଙ୍କର ପରିଚୟ। ମୋର ପଛରେ ଲାଗବେ, ତାର ପଛରେ ଲାଗବେ, ଲାଗବେ ଲାଗି ତ ଲାଗିଲେ କାଣା ହେବା, କାଣା ହେବା? ଯୋ ମଞ୍ଜୁରୀ ଖୁଦା ଯୋ ହୋଗା ମାନେ ଯାହା ବି ହେବା, ଭଗବାନଙ୍କର ଇଚ୍ଛା ନଥିଲେ କିଛି ନ ହେଇପାରେ। ଏଇଟା ହେଉଛେ ଗୋଟେ ଚିକିତ୍ସକର ଧର୍ମ, ଚିକିତ୍ସକ ସବୁବେଳେ ମୋର ପଛେ ପଡ଼ବାର କାହାର ସାହସ ନାହିଁନ, କାରଣ ଆପଣମାନେ ଅଛନ୍। କିନ୍ତୁ ଯିଏ ନିରୀହ ଦେଖୁଛନ୍ ଯେନ୍ ଡକ୍ଟର କି ତାର ବିରୁଦ୍ଧରେ ସେମାନେ ହେଇଯାଉଛନ୍, ମୋର ବିରୁଦ୍ଧରେ ସେମାନେ ନାଇଁ ହେଇପାରବାର, ବିରୁଦ୍ଧରେ ଅଛନ୍ କିନ୍ତୁ ମୋର ବିରୁଦ୍ଧରେ ନାଇଁ ହେଇପାରନ୍, କାରଣ ମୋର ପାଖେ ମୋର ଫେସବୁକ୍ ଅଛେ, ମୋର ପାଖେ ମୋର ସାମାଜିକ ଗଣମାଧ୍ୟମ ଅଛି, ମୋର ପାଖେ ଆପଣ ଅଛନ୍। କିନ୍ତୁ ସେ ଡାକ୍ତରଙ୍କ ବିରୁଦ୍ଧରେ ହେଇଯିବ ଯେନ୍ମାନେ ବିଚାରେ ନିରୀହ ଅନ୍, ଯେନ୍ମାନେ ସିନ୍ସିୟର ଅନ୍, ଯେନ୍ମାନେ ୱାର୍ଡ଼ରେ ସକାଳ 9-5 ବେଳେ ତ କାମ କରୁଛନ୍, କିନ୍ତୁ ସେ ବେହିଆମାନେ ସେଇ ଡାକ୍ତର ଫୋନ୍ କରିଦେବେ ଅମକା ଆଉଟଡୋରରେ ଡକ୍ଟର ନେଇ ଆସି, ହେଁ ସେ ଡକ୍ଟରଟା ଯାଇକରି କ୍ୟାଜୁଆଲିଟିରେ ଭିତରେ ଆଉଟଡୋରରେ କାମ କରୁଥିବା, ଇନ୍ଡୋରରେ କାମ କରୁଥିବା ସେ ଡକ୍ଟର ବିରୁଦ୍ଧରେ ଆପଣ କହିବେ। କିନ୍ତୁ ଯେନ୍ ଡକ୍ଟର ଡ୍ୟୁଟି ସରିଲା ପରେ ସକାଳୁ ସନ୍ଧ୍ୟା ତକ ମୁଇଁ ଯେନ୍ ଜାଗାରେ ରହିଛି ସେ ଜାଗାର ଆଗରେ ହେଉଛି ନର୍ସିଂ ହୋମ୍, ସକାଳୁ ସନ୍ଧ୍ୟା ତକ ଦେଖି ସେ ଡକ୍ଟରମାନେ ବର୍ତ୍ତିସନ୍, ତାଙ୍କ ଉପରେ କୌଣସି ଆକ୍ସନ୍ ନେବି, ତାଙ୍କ ଉପରେ କୌଣସି ପ୍ରତି ହୁଏନି। କାହିଁ ହେଲା ଯେ, କାହିଁ ହେଲା ଯେ ନେବି ବଟି ବଟି ପୁରା ଚିରନ୍ତନ ସତ୍ୟ, ଚିରନ୍ତନ ସତ୍ୟ କହିମି, ଡରବାର ନାଇଁ ନମି କାହାର, କାହାର ବିରୁଦ୍ଧରେ ନାଇଁ କହବାର। ଚାମଚାକିରି ହତ୍ ହେସି, ଚାମଚାକିରିକେ ଛାଡ଼ ଡାକ୍ତରମାନେ, କିଛି ଡାକ୍ତର ବନ୍ଧୁ ତମର ପ୍ରଫେସନର ଇଜ୍ଜତ ରଖ, ସେହି ଗରିବ ଲୋକ କଥା ଭାବ ଯେଉଁମାନଙ୍କ ଲାଗି ଆମେ ଡାକ୍ତର ହେଇଛୁ, ଆଜି ଯାହା ପଇସାରେ ଆମେ ପାଠ ପଢ଼ିଛୁ ତାଙ୍କୁ ଆମ ଅଧିକାର ଦେବାର, ତାଙ୍କୁ ଆମେ ମାନେ ତାଙ୍କ ଲାଗି ହିଁ ଆମର ଜୀବନେ, ତାଙ୍କ ଲାଗି ଆମେ ଚିକିତ୍ସକ, ତାଙ୍କ ଲାଗି ଆମେ କାମ କରିବା ନିହାତି ଆବଶ୍ୟକ। କିନ୍ତୁ ଆମେ ତ ଭାଇ ମୁଁ ବଡ଼ ବଡ଼ ଲୋକର ପଛାଡ଼େ, ବଡ଼ ବଡ଼ ବଡ଼ବଡ଼ିଆ ଲୋକମାନଙ୍କ ପଛାଡ଼େ ଘୁମା, ତାଙ୍କର ପଛାଡ଼େ, ସେଇଟା ହେଉଛି ଆମର ସବୁଠୁ ବଡ଼ ଦୁର୍ଭାଗ୍ୟ। ସତ୍ୟମେବ ଜୟତେ ଆଗରୁ କହିଆସିଛି, ମହାଭାରତ କାଳରୁ ହୋଇଛି, ମହା ରାମାୟଣ କାଳରୁ କହି ଆସିଛନ୍ତି ସମସ୍ତେ ଯେ ସତ୍ୟର ପରିଜୟ ପରାଜୟ ନ ହୁଏ, କିନ୍ତୁ ଏଇ ଯୁଗରେ ସମୟ ସମୟରେ ସତ୍ୟର ବି ପରାଜୟ ହେଉଛି। କାନୁ ଦୁର୍ଭାଗ୍ୟର କଥା ଆଉ କାଣା ହେଇପାରେ, କାନୁ ଦୁର୍ଭାଗ୍ୟର କଥା କିଏ କାଣା ହେଇପାରେ? କିନ୍ତୁ ମୁଇଁ ସେ ଡାକ୍ତରମାନଙ୍କ ସହିତ ଅଛେ, ଯେନ୍ ଡାକ୍ତରମାନେ ଅନେଷ୍ଟଲି କାମ କରସନ୍, ତାଙ୍କୁ ମୋର ସେଲ୍ୟୁଟ୍। ସେନ୍ତା ଡାକ୍ତରମାନଙ୍କୁ ଓଜସ୍ୱିନୀ ପଟେଲ ହଉ, ଡକ୍ଟର ଓଜସ୍ୱିନୀ ପଟେଲ, ଡକ୍ଟର ସଞ୍ଜୀବ ମିଶ୍ର, ନିରସର୍ଜରୀ, ଆଉ ଜଣେ ଡାକ୍ତରଙ୍କ ନାମ ନି କହବା, ଯେନ୍ ଡକ୍ଟରମାନେ ଅନେଷ୍ଟଲି, ସଞ୍ଜୀବ ମିଶ୍ର ସାର୍ ନିରସର୍ଜରୀ କଟକରେ ଅଛନ୍, ଯେନ୍ ଡକ୍ଟର ଅଛନ୍, ଓଜସ୍ୱିନୀ ପଟେଲ, ଗୀତା ମହାନ୍ତି, ଡକ୍ଟର ଓଜସ୍ୱିନୀ, ଡକ୍ଟର ମହାନ୍ତି ପ୍ରଦୀପ ମହାନ୍ତି, ଡକ୍ଟର ଶାଗ୍ନିକା ତ୍ରିପାଠୀ, ଡକ୍ଟର ଲାଲମୋହନ ନାୟକ, ଏନ୍ତା ଡକ୍ଟରମାନଙ୍କୁ ମୋର ସବୁବେଳେ ପ୍ରଣାମ। ବହୁତ ଡାକ୍ତର ଭଲ ଅଛି, ବିଦ୍ୟୁତ ଦାସ, ଡକ୍ଟର ବିଦ୍ୟୁତ ଦାସ, ଏନ୍ତା ଡାକ୍ତରମାନେ ବି ଅଛନ୍ ଦୁନିଆରେ, ଯେନ୍ମାନେ ନିଜର ସମୟକେ ବାହାରେ ବି ସେମାନେ ନିଜର ପ୍ରିନ୍ସିପୁଲରେ ସେମାନେ ରହିଛନ୍, ସେନ୍ତା ଡକ୍ଟରମାନଙ୍କର ଆବଶ୍ୟକତା ରହିଛି ସମାଜକେ, ନା କି ଡକାୟତ ଚୋର ଡାକ୍ତରଙ୍କର ଆବଶ୍ୟକତା ରହିଛି। ମୁଁ ଏଇ ୱାର୍ଡ଼ଟା ୟୁଜ୍ କରିଛେଁ, କିନ୍ତୁ ମୋର ପ୍ରଫେସର ଲୋକ କିଛି ଖରାପ କହିପାରେ ମୋତେ, କିନ୍ତୁ ପରବା ନାଇଁନ, କାରଣ ମୁଁ ସେ ପ୍ରଫେସରରେ ଆସିଛେଁ, ମୋର ପ୍ରଫେସରର ଡିଗ୍ନିଟି ଅଛେ, ମୋର ପ୍ରଫେସରର, ମୋର ପ୍ରଫେସରରେ ମୋତେ କେବେ ବି କହିନି କେନ୍ସି ନେତାର ଚାମଚାଗିରି କରବାର ଲାଗି, ସାହସ ଅଛେ ମୋର ସାମ୍ନାରେ ଆର୍ଗୁମେଣ୍ଟ ଲାଗୁ।
ସାହସ ଅଛି ବେଲେ କୌଣସି ଡାକ୍ତର ହଉ କୌଣସି ମନ୍ତ୍ରୀ ହଉ ମୋ ସାମ୍ନା କୌଣସି ବ୍ୟକ୍ତି ହଉ ମୋ ସାଙ୍ଗେ ଚାଲିଛି ସାହସ ଅଛି ପଛରେ ମୋର ବିରୁଦ୍ଧରେ ବି MRI ଦୁର୍ନୀତି ସମୟରେ ଲାଗିଲ ନୋଟିସ୍ଟେ କଲ କାଣା ହେଲା କାଣା ହେଲା ଭଗବାନ ଅଛି ପ୍ରଭୁ ଅଛି ଜଗନ୍ନାଥ ଅଛନ୍ ମା ସମଲେଇ ଅଛନ୍ ତାର ଯଦି ଆଶୀର୍ବାଦ ଥିବା ଆପଣ ଯାହା କଲେ ବି ମୋତେ କିଛି କରି ନାଇଁ ପାରନ୍ ତ ସେନ୍ତା ସେନ୍ତା କିନ୍ତୁ ମୋର ବିରୁଦ୍ଧରେ ଷଡ଼ଯନ୍ତ୍ର କବାଟା ଏତେ ସହଜ ନୁହେଁ ସହଜ ନୁହେଁ ସେଟା ଭାବବାରଟା ଭୁଲ ହେ ତ ସେ ଜିନିଷଟା ନେଇ ହେବାର କଥା ଆଉ ଦୁର୍ଭାବ୍ୟର କଥା ତ ସେନ୍ତା ଲୋକଙ୍କୁ ମୋର କୋଡ଼ା ଜବାବ ଅଛି ସେମାନଙ୍କୁ ସେମାନଙ୍କୁ କୋଡ଼ା ଜବାବ ଅଛେ ଯେ ସେମାନେ ସତ୍ୟର ଲାହାର ଯାଉ ଚାମଚାକିରି ଛାଡ଼ୁନ୍ ଆଉ ଏନ୍ତା ବ୍ୟକ୍ତିମାନଙ୍କ ସପୋର୍ଟରେ ଆସୁନ୍ ଯେନ୍ ବ୍ୟକ୍ତିମାନେ ନିଜ କର୍ମକୁ ଭଗବାନ ଭାଇ ଭାବସନ୍ ଏନ୍ତା ଡାକ୍ତରମାନଙ୍କୁ ସେଲ୍ୟୁଟ୍ ହେ ଏନ୍ତା ଡାକ୍ତରମାନଙ୍କୁ ମୋର ପ୍ରଣାମ ହେ ଆଉ ସେ ପ୍ରଥପଥରେ ମୁଁ ସବୁବେଳେ ଅଛେ ଚାହେ ମୁଁ ରହେ ନା ରହେ ମୋର ଚାକିରି ରହେ ନା ରହେ ପର୍ବା ନେଇ କରି ମୋ ଜୀବନରେ ନବୀନ ପଟ୍ଟନାୟକ ସରକାର ହେଉଛି ସ୍ୱଚ୍ଛ ସରକାର ସ୍ୱଚ୍ଛ ସରକାର ବି ଭାବସି ସ୍ୱଚ୍ଛ ସରକାରକେ ପାଳନ କରି ଆସୁଛନ୍ କିନ୍ତୁ ସବୁବେଳେ କରିବେ ବି ଆଶା ମୋର ମୋଦି ସରକାର ସ୍ୱଚ୍ଛ ସରକାର ଭାବସି ସ୍ୱଚ୍ଛ କାମ କରିବେ ବୋଲି ମୋର ଆଶା ଆଗରୁ ମନମୋହନ ସିଂଙ୍କ ସରକାର ଥିଲା ସେ ବି ସ୍ୱଚ୍ଛ ସରକାର ଥିଲା ମୁଁ ଆଶା କରସି ସବୁ ସରକାର ଚାହେଁସନ୍ ଯେ ଗୋଟେ ସ୍ୱଚ୍ଛ ପ୍ରଶାସନ ସୃଷ୍ଟି ହେଉ ସ୍ୱଚ୍ଛ ବ୍ୟବସ୍ଥା ସୃଷ୍ଟି ହେଉ କିନ୍ତୁ ସେଥିରେ କିଛିଟା କରପ୍ଟ ଅଫିସରମାନଙ୍କର ଅବଦାନ ରହିଛି କିଛିଟା କରପ୍ଟ ନେତାମାନଙ୍କର ଅବଦାନ ରହିଛି ତ ମୁଁ ଭାବସି ଆଶା କରସି ସରକାର ନିଶ୍ଚୟ ପଦକ୍ଷେପ ନେବେ ଯେନ୍ମାନେ ବି ଖରାପ କାମ କରୁଥିବେ ତାଙ୍କୁ ପନିସମେଣ୍ଟ ଦେଉଛନ୍ ଯେନ୍ତାକି ବହୁତ ଲୋକଙ୍କୁ ବର୍ତ୍ତମାନ ଚାକିରୁ ବହିଷ୍କୃତ କରାଗଲା ଡେଫିନେଟଲି ମୁଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ କିନ୍ତୁ କିନ୍ତୁ ଆହୁରି କରପ୍ଟେଡ଼ ଲୋକ ଅଛନ୍ ସେମାନଙ୍କୁ ବି ବହିଷ୍କୃତ କରିବା ନିହାତି ଆବଶ୍ୟକ ହେ ଚାମଚାଗିରି ନେତାମାନଙ୍କର କରବାରଟା ହେଉଛି ସବୁଠୁ ବଡ଼ ଭୁଲ ସବୁଠୁ ବଡ଼ ଖରାପ ମୁଇଁ ପ୍ରଫେସନରେ ଆସିଛେ ଡାକ୍ତର ହେବକରି ଚିକିତ୍ସକର ପହିଲା ଧର୍ମ ପାଳନ କରିମି ଦୁଇ ନମ୍ବର ଜିନିଷଟା ହେଲା ଯେନ୍ଟା ମୁଇଁ କହିବାରକେ ଚାହିଁମି ଯେଟା ମୋତେ ବଡ଼ ଦୁଃଖ ଲାଗ୍ସି କି ଆମେମାନେ ସବୁବେଳେ ଯେନ୍ମାନେ ଅବହେଲିତନ୍ ଦଲିତନ୍ ସେମାନଙ୍କୁ ଭାବୁଛୁ ସେମାନେ ଆମକୁ କିଛି ବେନିଫିଟ୍ ନେଇ ଦେଇପାରନ୍ ସେମାନେ ଆମକୁ କିଛି ଫାଇଦା ଦେଇନି ପାରନ୍ କାରଣ ମୁଇଁ ମନ୍ତ୍ରୀର ଯଦି ଚାମଚାଗିରି କଲି ମୋତେ ପ୍ରମୋସନ୍ ହେଇଯିବା ମୁଇଁ ମନ୍ତ୍ରୀର ଚାମଚାଗିରି କଲେ ସୋସିଆଲ ପ୍ରେଷ୍ଟିଜ୍ ବଢ଼ିଯିବା ମନ୍ତ୍ରୀ ମୋତେ ଡାକ୍ତର ବାବୁ ବସୁନ୍ ବେଲେ ଇଞ୍ଜିନିୟର ବାବୁ ବସୁନ୍ ବେଲେ ଆମେ ଖୁସି ହେଇଯାସୁଁ ଆପଣଙ୍କ ଘରକେ ଆସିଗଲେ ଖାଇବାର ମାନେ ଦଶହରା ଆସିଗଲା କି କେନ୍ ମାନେ କେନ୍ସି ଗୋଟେ ପର୍ବପର୍ବାଣୀ ଆସିଗଲେ ଆପଣ ଖୁସି ହେଇଯାସନ୍ କିନ୍ତୁ ସାଧାରଣ ଜନତାର କ'ଣ ଆମର କୌଣସି ଇଜ୍ଜତ ନାଇଁନ ପ୍ରେଷ୍ଟିଜ୍ ନାଇଁନ ମୋତେ ବହୁତ ପୀଡ଼ା ଦେସି ସେଟା ରିଏଲି ମୁଁ କହୁଛେ ମୁଇଁ ସେତେବେଳେ ମୋ ଛାତ୍ରମାନଙ୍କୁ ମୁଁ ସବୁବେଳେ କହିସି ସେହି ଲୋକମାନଙ୍କୁ ପ୍ରଥମେ ଧ୍ୟାନ ଦେବ ଯାହା କେହି ନେଇଥିସି ତାହାକେ ପ୍ରାୟୋରିଟି ଫାଷ୍ଟ ଦେବ କାରଣ ସେ କାହା ପାଖେ ଯାଇନିପାରେ ସେ ବ୍ୟକ୍ତିଟା ମରିଯିବା ତା ପାଖେ କିଛି ପଇସା ନଥାଏ ସେ ବାହାରକେ ଯାଇନିପାରେ ତ ମୋର ଅନୁରୋଧ ଅଛି ମୋ ଛାତ୍ରମାନଙ୍କୁ ବି ଅନୁରୋଧ ଅଛି ମୋର କଲିଗମାନଙ୍କୁ ବି ଅନୁରୋଧ ଅଛି ଯେନ୍ ଡାକ୍ତରମାନେ ଅନେଷ୍ଟଲି କାମ କରୁଛନ୍ତି ତାଙ୍କୁ ସହଯୋଗ କରିବା କଥା ନେତାମାନଙ୍କର ଚାମଚାକିରି ବନ୍ଦ କରୁଁ ଆଉ ଯେନ୍ ଡାକ୍ତରମାନେ ସବୁ ଡାକ୍ତର 90% ଡାକ୍ତର ଭଲ ଅଛନ୍ତି ଏବେ ବି ମୋର ବିଶ୍ୱାସ କିଛିଟା ଡାକ୍ତରମାନେ ଆମ ପ୍ରଫେସନ୍କେ ବ୍ଲେମ୍ କରିଛନ୍ ସେମାନଙ୍କୁ କୋଡ଼ାରୁ କୋଡ଼ା ଦଣ୍ଡ ଦେବା ଭଗବାନ ତ ଦେବା ଇ କୋର୍ଟରେ ବଞ୍ଚିଯିବ ଇନୁ ପ୍ରେଷ୍ଟିଜ୍ ପାଇଯିବ ଆଉ ସେନ୍ତା ନେତାମାନଙ୍କୁ ସମ୍ମାନ ମିଲ୍ସି ବି ସମ୍ମାନ ବି ସେନୁ ମିଲ୍ବା ତାଙ୍କୁ କାହାକେ ମିଳିଯିବା ପଦ୍ମଭୂଷଣ ପଦ୍ମଶ୍ରୀ କାହାକେ କାଣା ମିଳିଯିବା ଅଲଗା କଥା କିନ୍ତୁ ସେଇଟା ବଡ଼ ପୁରସ୍କାର ଜୀବନର ବଡ଼ ପୁରସ୍କାର ହେଉଛି ପ୍ରଭୁଙ୍କ ଜଗନ୍ନାଥଙ୍କ ପୁରସ୍କାର ପ୍ରଭୁ ମା ସମଲେଇଙ୍କ ପୁରସ୍କାର ସେ ପୁରସ୍କାରଟା କିନ୍ତୁ ଅନେଷ୍ଟ ଲୋକ ଡକ୍ଟର ବିଦ୍ୟୁତ ଦାସ ବୋଲିଆ ଲୋକଙ୍କୁ ଡକ୍ଟର ମହାନ୍ତି ବୋଲିଆ ଲୋକଙ୍କୁ କିନ୍ତୁ ତାଛଲ୍ୟ ଶୁଣବାର୍କେ ପଡ଼ୁଛି ଏଇଟା ହେଉଛି ଆମର ନେଚର ବା ଆମର ବର୍ତ୍ତମାନ ମାନେ ବର୍ତ୍ତମାନ ସମୟର ଗୋଟେ ପରିସ୍ଥିତି ଡେଫିନେଟଲି ଗୋଟେ ଦୁର୍ଭାଗ୍ୟର କଥା ଆଉ ମୋର ଯାହା ବିଶ୍ୱାସ ମୋର ଛାତ୍ରମାନେ ମୋର ଉଚିତ ଶିକ୍ଷା ମୁଁ ଦେଇଥିମି ଯଦି ଉଚିତ ଲୋକ ହେଇଥିମି ସେ ଭିତରୁ ଯଦି 10% ବି ଯଦି ପାଳନ କରିଯିବେ ମୋର ପଢ଼ାଟା ମୋର ପାଠ ପଢ଼ାଟା ସାର୍ଥକ ହେଇଯିବା ମୁଁ ଆଶା କରୁଛେ ଯଦି ବି ମୋର କିଛି ଲୋକଙ୍କୁ ଖରାପ ଲାଗିପାରେ ମୋର ପ୍ରଫେସନ୍ର ବଟ୍ ସଚ୍ଚାଇ କହିମି ସଚ୍ଚାଇ କହି ଆସିଛେ ସତ୍ କଥା କହିସି ସେଥିରେ ମୁଁ ଅପ୍ରିୟ ହେଇପାରେ କିଛିଟା ସମାଜଶ୍ରୀଙ୍କର ଅପ୍ରିୟ ଯେନ୍ମାନେ ମୋତେ ନିଚା ଯିବା ଚେଷ୍ଟା କରିବେ ଭଲ ଭଲ ଡାକ୍ତରମାନଙ୍କୁ ଚେଷ୍ଟା କରିବେ ମୁଇଁ ହୁଏତ ଭଲ ଲୋକ ନ ହେଇପାରେ ମୁଇଁ ହୁଏତ ଭଲ ଲୋକ ନ ହେଇପାରେ ମୁଁ ଗୋଟେ ଖରାପ ଲୋକ ହେଇପାରେ ମୁଁ ଜାଣିନି ମୁଁ ଭଲ ନା ଖରାପ ସେଟା ଜନତା ବିଚାର କରିବା ଡକ୍ଟର ପ୍ରଦୀପ ମହାନ୍ତି ତ ଖରାପ ନୁହଁ ଡକ୍ଟର ବିଦ୍ୟୁତ ଦାସ ତ ଖରାପ ନୁହଁ ଡକ୍ଟର ସାଗ୍ନିକା ମ୍ୟାଡ଼ମ୍ ତ ଖରାପ ନୁହଁ ଗୀତା ମହାନ୍ତି ତ ଖରାପ ନୁହଁ ସୁବୁଦ୍ଧି ସାର୍ ବୋଲେ ଡକ୍ଟର ତ ଖରାପ ନୁହଁ ତ ତାଙ୍କର ପ୍ରତି ଆମର ଡେଫିନେଟଲି ସମ୍ମାନ ରହିବାର କଥା ସମ୍ମାନଟା ବଜାୟ ରଖବାରଟା ନିହାତି ଆବଶ୍ୟକ ଆମର ଚାମଚାକିରି ଛାଡ଼ିକରି ଯଦି ଆମେ ପ୍ରଫେସନ୍କେ ଇଜ୍ଜତ ଦେମା ବେଲେ ଆମର ପ୍ରଫେସନ୍ଟା ଡିଗ୍ନିଟି ବଢ଼୍ବା ଲୋକଙ୍କର ଆସ୍ଥା ବଢ଼୍ବା ଆଉ ଡାକ୍ତର ରୋଗୀର ସମ୍ପର୍କ ଭଲ ହେବା ଆଶା କରୁଛେ ଏ ଭିଡ଼ିଓଟା ଆପଣ ସେୟାର କରିବେ ଆଉ ସେ ନେତାମାନଙ୍କୁ ଗୋଟେ ଚାମଚ ଚାପଟେ ମୋ ଲାଗି ମାନେ ଗୋଟେ ଜୋରଦାର ତମାଚାଏ ଯେନ୍ମାନେ ଭାବସନ୍ କି ସମସ୍ତେ ଘିନୁଆନ୍ ମୁଇଁ ଘିନୁଆ ନୁହେଁ
ମୋତେ ଆଜି ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ ଆପଣଙ୍କୁ ମୋର ପ୍ରତିଶ୍ରୁତି ଡକ୍ଟର ରାମଚନ୍ଦ୍ରନ ପ୍ରତିଶ୍ରୁତି ଯବ ତକ୍ ମୁଁ ରହିମି କୌଣସି ଗରିବ ରୋଗୀ ସହିତ ଅନ୍ୟାୟ ନେଇ ହେଇଥାଏ ଯଦି ଅନ୍ୟାୟ ହେବା ସେ କ୍ଷଣ ମୁଁ ମୋର ଚାକିରିରୁ ତ୍ୟାଗପତ୍ର ଦେମି ଏଇଟା ଆମେ ଭରସା ଦେଉଛେ କାରଣ ମୋ ଲାଗି ସବୁ ରୋଗୀ ସମାନ ମୋ ସାମ୍ନାରେ ଅନ୍ୟାୟ ନେଇ ହୁଏ ଅନ୍ୟାୟର ବିରୋଧ କରିମି ସେଥିଲାଗି ଯାହା ବି ମୋତେ କରିବା ପଡ଼ବା ମୋତେ ମୁଁ ତା'ର ବିରୋଧରେ ଛିଡ଼ା ହେମି ମୋର ଆଶା ଅଛେ ମୋର ଅଥରିଟି ମାନେ ବି ସେ ଜିନିଷ୍କେ ଦେଖ୍ସନ୍ ସେ ଅଥରିଟି ନିଶ୍ଚୟ ଭଲ ଲୋକଗୁଡ଼ାକ ଅଛନ୍ କିଛିଟା ଅଥରିଟି ଆମର ଡକ୍ଟର ପ୍ରଦୀପ ଲଳିତ ମେହେତାର ବୋଲି ଡକ୍ଟର ଅଛନ୍ ଡାଇରେକ୍ଟର ଯେ ଗୋଟେ ଅନେଷ୍ଟ ଲୋକଟା ଅଶ୍ୱିନୀ ପୂଜାହାରୀ ୱାନ୍ ଅଫ୍ ଦ ମୋଷ୍ଟ ଅନେଷ୍ଟ ଡାକ୍ଟର ଥିଲେ ତ ଏନ୍ତା ବହୁତ ଜଣ ଲୋକଙ୍କ ଗୁଡ଼େ ଡାକ୍ତରମାନେ ଅଛନ୍ ଯେଉଁମାନେ କି ପ୍ରଫେସନ୍କେ ବୁଝିବେ ଆଉ ସେମାନେ ଆମର ହସ୍ପିଟାଲର ଉନ୍ନତିରେ ଡେଫିନେଟ୍ଲି ତାଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ରହିବା ଲଳିତ ମେହେର ୱାନ୍ ଅଫ୍ ଦ ମୋଷ୍ଟ ମାନେ ବହୁତ ଗୋଟେ ବଡ଼ ମାନେ ମେଡ଼ିସିନ୍ ଫିଲ୍ଡର ଗୋଟେ ବହୁତ ବଡ଼ ଟଲୱର୍ଥ ୱାନ୍ ଗୋଟେ ମାନେ ଗୋଟେ ବହୁତ ବଡ଼ ଷ୍ଟେଲୱର୍ଥ ୱାନ୍ ତାଙ୍କର ଭଳିଆ ଗୋଟେ ଟ୍ୟାଲେଣ୍ଟେଡ଼ ଡକ୍ଟର ଆଉ ବହୁତ କମ୍ ମିଳିଛନ୍ ତ ଡେଫିନେଟ୍ଲି ଆମ ଲାଗି ଖୁସିର କଥା ଯେ ଡାକ୍ଟର ଲଳିତ ମେହେର ଭଳିଆ ପ୍ରଫେସର ଲଳିତ ମେହେର ଗୋଟେ ଡାଇରେକ୍ଟର ପାଇଛୁ ଆଶା କରୁଛେ ସେ ଜିନିଷ୍କେ ନିହାତି ଭାବରେ ଗୋଟେ ନେବେ ଆଉ ଡେଫିନେଟ୍ଲି ଆମର କଲେଜର ଡେଫିନେଟ୍ଲି ଉନ୍ନତି ଲାଗି ଆମର ହସ୍ପିଟାଲ ଉନ୍ନତି ଲାଗି ଚେଷ୍ଟା କରିବେ ତ ମୁଇଁ ଆଶା କରୁଛେ ମୁଇଁ ଆପଣମାନଙ୍କର ସହଯୋଗ ଲାଗି ମୋର ଯେତେ ବି ସମୟ ରହିବା ସାହାଯ୍ୟ କର୍ମି ଆଉ ଚାକିରି କେବେ ନାଇଁ କରେ ମୋର ଜୀବନଟା ମୋର ମସ୍ତ ମାନେ ମୋର ଗୋଟେ ପ୍ରିନ୍ସିପଲ୍ ଅଛି ମୋ ସର୍ ଝୁକେନି କେନ୍ସି ନେତା ଆଗରେ କେନ୍ସି କରପ୍ଟେଡ଼୍ ଲୋକ ଆଗରେ ମୋତେ ରୂପେନି ମୋର କୌଣସି ଭ୍ରଷ୍ଟାଚାରୀ ଲୋକ ଆଗରେ ମୋର ସର୍ଟା ଝୁକେନି କଟିଯିବାକୁ ଅଛି ବଙ୍କା ନାହିଁ ମୋର କେବେ ବି ମୁଇଁ ନାଇଁ କରେ ଏଇଟା ମୋର ଡିଗ୍ନିଟି ଏ ଆଜି ପର୍ଯ୍ୟନ୍ତ କେହି କହିପାରନ୍ ଡକ୍ଟର ରାମଚନ୍ଦ୍ରନୀ ଅମକା ନେତା ପଛରେ ରହିସି ଅମକା ନେତା କେହି କହିପାରନ୍ ଡକ୍ଟର ରାମଚନ୍ଦ୍ରନୀ ତା ପ୍ରଫେସନ୍କେ ପ୍ରତି ଇମାନଦାର ଏ ସଚ୍ଚୋଟତା ଏ ସେଟା ମୁଁ ସତେ ସଚ୍ଚୋଟତା ମୋ ଜୀବନର ଗୋଟେ ପରିଚୟ ହୁଏ ତ କେତେ ସଚ୍ଚୋଟ ମୁଁ ନାଇଁ ଜାଣି କିନ୍ତୁ ମୋ ସଚ୍ଚୋଟତା ହେଉଛି ମୋର ପରିଚୟ ମୋର ପଛଆଡ଼େ ପଡ଼ିଲେ ମୋର ଫରକ ନାଇଁ ପଡ଼ିଲେ ପଡ଼େ ମୋର ସାଙ୍ଗେ ଜନତା ଅଛି ମୋର ସାଙ୍ଗେ ମୋର ଫେସବୁକ୍ ଅଛି ମୋର ସାମାଜିକ ଗଣମାଧ୍ୟମ ଅଛି ଯେନ୍ ମୁଁ ସବୁ ପ୍ରକାଶ କରିପାରସି ଆଉ ମୁଁ ଆଶା କରୁଛେ ଏ ଭିଡ଼ିଓଟା ଆପଣ ସେୟାର କରିବେ ଆଉ ଆମର ପ୍ରଫେସନ୍ ପ୍ରତି ମୋର ବହୁତ ସମ୍ମାନ ଅଛି ଭଗବାନ ମୋତେ ଆର ଜନ୍ମ ବି ଦେଲେ ମୋର ଚିକିତ୍ସା ପାଇମି ମୋର ପ୍ରଫେସନ୍ ମୁଇଁ ରହିମି ସବୁଦିନ ଲାଗି ରାଜନୀତି ମୋର ପେସା ନୁହେଁ ରାଜନୀତି ମୋର କୌଣସି ରାଜନୀତି ପ୍ରତି ମୋର ଇଏ ନାହିଁନ ଯେ ଲୋକ କିଛି ଭାବୁଥିବେ ତାଙ୍କୁ ମୋର ଏଇଟା ସ୍ପଷ୍ଟ ଭାବରେ କହିମି ମୋର ଜନ୍ମଟା ହେଇଛି ମେଡ଼ିକାଲ ସାଇନ୍ସ ଲାଗି ସେଥିଲାଗି ମୁଁ ବୋଧେ ହୁଏତ ରାଜନେତାମାନଙ୍କୁ ସବୁଥିରୁ ବେଶୀ ଯେ କଠୋର ରୂପରେ ସମାଲୋଚନା କରିଛି ବୋଲେ ସେଟା ଡକ୍ଟର ରାମଚନ୍ଦ୍ରନୀ ଆଉ ମୁଇଁ ମୋର ଜୀବନର ଯାହା ବି ହେବା ମାନେ ଯେତେ ବି ଅସୁବିଧା ହେବା ମୁଁ ଜାଣିଛି ଆପଣମାନେ ମୋତେ ସହଯୋଗ କରିବେ ଆଉ ଏ ଆଶା ସହିତ ଏ ଭରସା ସହିତ ମୁଇଁ ଆପଣଙ୍କନୁ ବିଦାୟ ନେମି ଆଉ ମୋର ପ୍ରଫେସନ୍କେ ନେଇକିରି ପ୍ରାଉଡ଼୍ ଟୁ ବି ମାନେ ମୋର ପ୍ରଫେସନ୍ ନେଇକି ବହୁତ ମାନେ ଗର୍ବିତ ପ୍ରାଉଡ଼୍ ଟୁ ବି ଡକ୍ଟର ଆଉ ସବୁ ଡକ୍ଟରମାନଙ୍କୁ ମୋର ସାଲ୍ୟୁଟ୍ ଯେନ୍ମାନେ କର୍ତ୍ତବ୍ୟ ନିଷ୍ଠ ତାଙ୍କର ପ୍ରତି ମୋର ବହୁତ ସାଲ୍ୟୁଟ୍ ବହୁତ ସମ୍ମାନ ଅଛି କିନ୍ତୁ ଯେନ୍ମାନେ କରପ୍ଟେଡ଼୍ ତାଙ୍କୁ ମୋର ୱାର୍ନିଂ ବି ଏ ନେଇ ଛାଡ଼େ ଚାହେ ମୋର ଚାକିରି ରହୁ ନାଇଁ ରହୁ ଜୟ ହିନ୍ଦ ଜୟ ମା ଆସେମ୍ବଲି ଜୟ ଭାରତ।